ବୋଉ ଆଜି ରୋଷେଇ କ'ଣ କରୁଛୁ? ରୋଷେଇ ଆଜି କ'ଣ ପନିପରିବା ତ ଏତେ ରେଟ୍ ଆଜି ସେ ମଟର ଆଳୁ ତରକାରୀ ହବ ଆଉ କ'ଣ ଆଳୁ କିଲୋ ତ ଏଇ ଦେଖୁଛୁ 45 କୋଟି 50 ଟଙ୍କା ତ ଆଉ ସେ ମଟର ଆଳୁ ତରକାରୀ କରିମି ଆଉ ତାହେଲେ ମଟର ଆଳୁ ତରକାରୀ ପ୍ରିପାରେସନ୍ ଚାଲିଛି। ସେ କିନ୍ତୁ ଭଲ ରକମ ହବ କ'ଣ କି ମସଲା ମସଲି ଦେବିନି ଗୁଣ୍ଡ ମସଲା ଟିକେ ଦେଇକି କରିମି ଆଉ ଦେଖିବ ଯେ ତରକାରୀ ଭାରି ଟେଷ୍ଟ ଲାଗିବ ଘୁଗୁନି ଆଉ ସେ ଘୁଗୁନି କି ରୁଟି ପୁରୀ ଭାତ ସବୁଥିରେ ଖାଇଲେ ବଢ଼ିଆ ଲାଗେ। ହଉ ହଉ ତାହେଲେ ତୁ ମଟର ଆଳୁ ଷ୍ଟାର୍ଟ କରେ ଆଉ ହଁ ମଟରଟା ତ ଭେଦେଇଥିଲି ହେଇଯାଇଛି ଆଉ ଆଳୁ ତ ଯେଉଁ ରେଟ୍ ଦୁଇଟା ଆଳୁ ପକଉଛି ଆଳୁ ବେଶୀ ପକେଇଲେ ଭଲ ନୁହଁ ମଟରଟା ସବୁ ଛାଣିଦେବା ପାଣି ଦେଇଦେବା ଆଉ ହଁ ସେମିତି ଆଳୁ ଖାଇଲେ ଯାବତୀୟ ରୋଗ ହେବ ଡାଇବେଟିସ୍ ହେବ ଛାଡ଼ ଆଳୁ 50 ଟଙ୍କା ହେଇଗଲା ଆଉ ମୋର ମନେ ଅଛି ମୋ ସ୍କୁଲରେ ଏଇଟା ଆସିଥିଲା କ'ଣ ଫାଇଲିନ୍ ବାଟିଆରେ ଆମର ସେଠି ଗୋଟେ ଗୁପଚୁପ ବାଲା ଆସୁଥିଲା ସିଏ ବାଟିଆ ପରେ ଆଳୁ ରେଟ୍ ହେଇଗଲା ସେ ଗୋଟେ ଅଣ୍ଡା ଚକୁଡ଼ିକି ଦେଲା ଖାଇବାକୁ ଗୁପଚୁପରେ। ହେଲେ ଆମର ଏତିକି ମଟର ଆଉ ଆଳୁ ପକେଇକି ଆଜି ଘୁଗୁନି କରିବୁ। ଘୁଗୁନିଟା ସେ ଗୁଣ୍ଡ ମସଲାର କରିବା ବଢ଼ିଆ ଟେଷ୍ଟ ଲାଗିବ ସେ ଘୁଗୁନି ସମସ୍ତେ କରିପାରିବେ ଏ ଘୁଗୁନି ଅତି ସହଜର ପୁଅ ଛୁଆ କ'ଣ ଝିଅ ଛୁଆ ଯିଏ ହେଲେ ସମସ୍ତେ କରିପାରିବେ ସହଜ କଷ୍ଟ ନାହିଁ ଆଉ କିନ୍ତୁ ଭଲ ଟେଷ୍ଟ ଲାଗିବ ପାଟିକି ବଢ଼ିଆ ସ୍ୱାଦ ଲାଗିବ ପୁରୀ ଟିକେ କରିଦେବ ଖାଇଦେବ ରୁଟି 2 ଖଣ୍ଡ କରିବ ଖାଇବ ଉପମା ସହିତ ବଢ଼ିଆ ଲାଗିବ ହେଲା ହେଇଗଲା ଆଉ ଗ୍ୟାସରେ ବସେଇ ଦିଏ ତାପରେ ପିଆଜ କାଟିବା ଆଉ ଅଦା 1 ଖଣ୍ଡ ନେଲି କଞ୍ଚା ଲଙ୍କା 2ଟା ନେଇଛି ଆଉ ଏଇ ପିଆଜଟା କାଟିବି ଏଇ ରୁଚିର ତ ଏଇ କରି ପାଉଡ଼ରଟା ପକେଇଦେଲେ ଆଉ ବଢ଼ିଆ ଲାଗିବ ଅଦାଟା ଛେଚିବି ଆଉ କଞ୍ଚା ଲଙ୍କା ପିଆଜ ଯାଉଛି କାଟିଦିଏ ଟିକି ଟିକି କରିକି ପୁରା ଆଉ ଟିକି ଟିକି କରିକି ପିଆଜ କାଟିଦେଲେ ଆଉ ବଢ଼ିଆ ଲାଗିବ ଯେ ଘୁଗୁନି ଟିକେ ରାଗ ଲାଗିବ ମସଲାଟା ଟିକେ ଇଏ ହେବ ଭଲ ଲାଗିବ ପିଆଜ ପୁରା ଟିକି ଟିକି କରି କାଟିଦେଲେ ବଢ଼ିଆ ଲାଗେ ଟେଷ୍ଟ ଏକଦମ ଟିକି ଟିକି କରିଦେବା ଅଦାଟା ଛେଚିଦେଲି ଏଇ ଇଏ ସାର୍ଟ ଆଣି ଆସିକି ଏଠି ଶୋଇପଡ଼ିଲେଣି ଆମର ଘୁଗୁନି ହେଇଗଲା ପରେ ବସିକି ଖାଇବେ ବୋଲି ଆଉ ଓଇ ତୁ ଘୁଗୁନି ପୁରୀ ଖାଇବୁ ଓଇ କ'ଣ ଚାଟୁଛୁ ଖାଲି ଗୋଡ଼କୁ ଘୁଗୁନି ପୁରୀ ଚାଟି ଖାଇବେ ବୋଲି ଗୋଡ଼ ସେଠୁ ଚାଟି ପ୍ରାକ୍ଟିସ୍ କରୁଛି ଆଉ ହଉ ହେଇସାର ତୁ ଟିକେ ଖାଇବୁ ଆଉ ଅନଉଛି ହେଇ ରୋଷେଇ ଘରକୁ ତେଲ ତାତିଗଲା ଜିରା ଟିକେ ପକେଇଲି ଏ ଶୁଖିଲା ଜିରା ଫୁଟିଗଲା ଟିକେ ଶୁଖିଲା ଲଙ୍କା ପକେଇଦେଲେ ମୋର ବାସନା ହବ ତାପରେ ପିଆଜ ଟମାଟୋ ଟିକେ ଦେଇଥିଲେ ହେଇଥାନ୍ତା ଟମାଟୋ ତ 100-150 ଟଙ୍କା ଦାମ ଆଉ କ'ଣ ଟମାଟୋ ଗୋଟେ ପଡ଼େ ଟିକେ କ'ଣ ପଡ଼ିବ ଯାହା ହେଲେ ଆଉ ଟମାଟୋ ରେଟ୍ କସ୍ତୁରୀ ମେଥି ଟିକେ ପଡ଼ିଯାନ୍ତା କସ୍ତୁରୀ ମେଥି ନାହିଁ ଆଉ ଏଇଥର ଚଳେ ଆଉ କ'ଣ କରିବା ଟମାଟୋ ବିନା ଟମାଟୋ ଖାଇବା ଆଉ ଖାଲି ହେଲା ଚଳାଣିଆ ଘୁଗୁନି ଆଉ କ'ଣ କରିବା ସବୁ ଦରଦାମ କୋଉ ଜିନିଷ ମାନେ କମ ନାହିଁ ଆଳୁ ତ ଯାହା ରେଟ୍ ପରିବା ରେଟ୍ ଆଳୁ ଯୋଉ 50 ଟଙ୍କା ହେଲେ ଆହୁରି ମୁଣ୍ଡ ଖରାପ ଟିକେ ଆଳୁ ଚକୁଡ଼ିକି ପଖାଳ ସହିତ ଖାଉଥିଲୁ ତାକୁ ବି ଏଇନେ ଖାଇପାରିବ ଆଉ ପରିବା କିଣି ହଉନି ନା ଆଳୁ ଯଦି କିଣି ପାରିବନି କ'ଣ ଖାଇବ କହୁନ ଖଟା ଆଣିକି ଖଟା ଚକୁଡ଼ିକି ଭାତ ଖାଇବୁ ଗରିବ ଲୋକ ପୁରା ଖଟା ଚକୁଡ଼ିକି ଖାଏ ଆଳୁ ତରକୁ ଖଟାରୁ ବେଶୀ ରଖିଦେଇଥିବା ଯେତେବେଳେ ରେଟ୍ ହେବ ସେଇ ଖଟା ଆମ୍ବୁଲ ଚକଡ଼ି ଖିଆ ହେବ ପନିପରିବା ରେଟ୍ ଯେଉଁ ଆଉ କିଣି ହେବନି ବାବାରେ ମୋର ଏଇ ମଟରଟା ବଢ଼ିଆ ରକମ ସିଝିଛି ଏଇ ଦେଖ ମଟରଟା ବଢ଼ିଆ ରକମ ସିଝିଗଲା ଆଳୁ ଗୋଟାଏ ଆଧାର ପକା
ପିଆଜ ନାଲି ହେଇଗଲା ଟିକେ ଅଦା ପକେଇଦିଏ। ଅଦା ଟିକେ ପଡ଼ିଗଲେ ଟମାଟୋ ଟିକେ ହେଇଥାନ୍ତା, ଟିକେ ଧଣିଆ ପତ୍ର ହେଇଥାନ୍ତା। ଧଣିଆ ପତ୍ର ନାହିଁ, ଆଉ ଯେତେବେଳେ ସସ୍ଟା ହବ ସେଗୁଡ଼ା ଖିଆ ହବ। ସସ୍ଟା କ'ଣ ଯେତିକିଟାର ଠିକ୍ ରେଟ୍ ସେତିକି ହେଲେ ଖିଆ ହବ। କରି ପାଉଡ଼ର ଟିକେ ପକେଇଦେବି, କରି ପାଉଡ଼ର ଟିକେ ପକେଇଦେଲେ ଆଉ ଲଙ୍କା ଗୁଣ୍ଡ ଯଦି ପକେଇବା ପକେଇବ, ନହେଲେ ନାହିଁ କଞ୍ଚା ଲଙ୍କା ବି ଭଲ ଲାଗିବ। ଏଇଥର ଏଇ ଆଳୁଟା ପକେଇଦେବି ଆଉ। ଏଇଟା ମାଣ୍ଡିରୁ କରିଦେବୁ। ଟିକେ ଲଙ୍କା ଗୁଣ୍ଡ ପକେଇଦବା ଲାଲ ପାଇଁ। ଲଙ୍କା ଗୁଣ୍ଡ ଟିକେ ପକାଏ କାହିଁକିନା ଟମାଟୋ ପଡୁନି ତ ଲାଲ ହବନି, ଟିକେ ପକେଇଦିଏ ଟିକେ ଲାଲ ହବ। କଷି ହେଇଗଲା, ଏବେ ମଟରଟା ଢାଳିଦେବି ଆଉ। ପାଣି ଟିକେ ଦବା, ମଟରଟା ରହିଲେ ତ କାଠୁଆ ଆସିବ ନା। ଆଉ ଟିକେ ପାଣି ବି ଖାଇବ। ଫୁଟିଗଲେ ବନ୍ଦ କରିଦେଲେ ହେଲା। ପଛରେ ଆଉ ଟିକେ ପାଣି ଦେବୁ। ଏତିକି ଥାଉ ପାଣି। ହଉ। ଯଦି କାଠୁଆ ହବ ପଛରେ ପାଣି ଦିଆନି। ହେଇଗଲା ମୋର ଘୁଗୁନି। ଆଉ ଘୁଗୁନି ସହିତ ମୁଁ ପୁରୀ ଛାଣିଥିଲି। ଆମେ ଟିକେ ପୁରୀ ଘୁଗୁନି ଖାଇବୁ। ଏ ଘୁଗୁନି ଆପଣମାନେ ନିଶ୍ଚୟ ଟିକେ କରିବେ, ଖାଇବେ ଏଇଭଳିଆ ଭାବରେ ଦେଖିବେ। ବହୁତ ଟେଷ୍ଟ, ବଢ଼ିଆ ଲାଗିବ। ଆଉ ଦୋକାନରୁ ଆଉ କିଣିକି ଖାଇବେନି। ଏମିତି ଘୁଗୁନି କଲେ ଦୋକାନରୁ କିଣିକି ଆଉ ଖାଇବେନି। ଆଉ ବଢ଼ିଆ ହେଉଛି ପୁରା, ଏଇ ଘରେ କରିଦେବେ ଖାଇବେ। ଦେଖନ୍ତୁ ହେଇଗଲା ପୁରୀ, ଆମର ଏ ଘୁଗୁନି କେମିତିଆ ହେଇଛି ଦେଖନ୍ତୁ। ଏଇ ଖାଇବାକୁ ବଢ଼ିଆ ଟେଷ୍ଟ। ପୁରୀ କ'ଣ ଇଟିଲି ଉପମା ସବୁଦିନ ଆରାମସେ ଖାଇବେ। ରହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିବ।